ମୁଁ ଅଛୁ ସାହାରୁ ଗାଁରେ ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଆପଣ ଦେଖନ୍ତୁ ଏ ପ୍ରତି ଆମେ ମୁଁ କହିବି ମୋ ସହଯୋଗୀ କ୍ରିଷ୍ଣାଙ୍କୁ କହିବି ଦୟାକରି ଦେଖେଇବେ ଦେଖନ୍ତୁ କେତେ ସବୁ ଘରେ ପ୍ରାୟ ତାଲା ପଡ଼ିଛି ଏବଂ ଏମାନେ ସମସ୍ତେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ପୁଅ ଗୋଟେ 22 ବର୍ଷ ପୁଅ ଗୋଟେ ପଳେଇଛି ଦାଦନ ଖଟିବାକୁ ଯାଇନି ମୁମ୍ବାଇ ମୁମ୍ବାଇରେ ଚାଲି ଦେଖନ୍ତୁ ଆଜ୍ଞା ଇଏ 22 ବର୍ଷର ଭେଣ୍ଡିଆ ପୁଅକୁ ହରେଇଛନ୍ତି ଏ ଭାଇ। ବାପା ନା ମାଲ ମାଣ୍ଡା, ପୁଅ ନା ପୁଅ ମାଲ ମାଣ୍ଡା, ତାରି ଆଜି ଗୋଟେ ପକ୍ଷୀଚିହ୍ନ, ସେ ପକ୍ଷୀଚିହ୍ନକୁ ଦେଇକି ଦେଇଛି ଇଏ ସେ ମାଲ ମାଣ୍ଡା। ଇଏ ପରା କୁମା ସରକାର, ଆଙ୍କର ପୁରା ଗୋଡ଼ ହାତ ମୁଣ୍ଡ ଚାଲୁନି। ଇଏ ହେଉଛି ବସୁଧା ଯୋଜନାର ରିଆଲିଟି ଆଜ୍ଞା। ନବୀନ ବାବୁ ଆପଣ ଟ୍ୟାପ୍ ଖୋଲି ଦେଉଛନ୍ତି, ଜଳ ଜଳ ହେଇକି ପାଣି ଆସିଯାଉଛି। ଇଏ ସବୁ ମିଛ, ଇଏ ଡାହା ମିଛ, ଇଏ ହେଉଛି ତାର ଏକ୍ସାମ୍ପଲ। ଆମ ଗାଁରେ 6 ମାସ ରୁହନ୍ତୁ, 6 ମାସ ରହିକି ଆମେ ଯୋଉ ପାଣି ପିଉଛୁ ସେ ପାଣି ସିଏ ପିଇକିରି ଦେଖନ୍ତୁ। ଯଦି ନବୀନ ବାବୁ ପାଣ୍ଡିଆନ ବାବୁ ଆପଣ ଆସନ୍ତୁ, ଆପଣ ପାଇଁ ରିଅଲ ଅଭିଯୋଗ ଶୁଣୁଛନ୍ତି। ଦୁଇଟା ପାଇପ୍ ମାନେ ଦିଆହେଇଛି, ଘରେ ପାଣି ପତି ବିଲକୁଲ ପାଣି ଟୁପାଡ଼ି ଆଉନି। ହିଞ୍ଜିଳିର ଅଭିଶାପ ଦେଖନ୍ତୁ ଜନତା ଜନାର୍ଦ୍ଦନ ଆଜି ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।